ଗତ 9 ତାରିଖ ରବିବାର ଦିନ କୌଣସି ଏକ ସୂତ୍ରରୁ ସୂଚନା ପାଇ କନ୍ଧମାଳ ବାଲିଗୁଡ଼ା ଅଞ୍ଚଳର ସୁଡ୍ରା ଜଙ୍ଗଲର ଏସ୍ଓଜି ଡିଭିଏଫ୍ ଯବାନଙ୍କ ମିଳିତ ଭାବେ କମ୍ବିଂ ଅପରେସନ୍ ଜାରି ରଖିଥିଲେ। ଗାଁ ଜଙ୍ଗଲ କଣାସାଲୁ ଠାରେ ଗତକାଲି ଅର୍ଥାତ୍ ମଙ୍ଗଳବାର ଠିକ୍ ସନ୍ଧ୍ୟା 4 ସମୟରେ ମାଓବାଦୀ ପକ୍ଷରୁ ପ୍ରଥମେ ଗୁଳି ବର୍ଷଣ କରାଯାଇଥିଲା, କିନ୍ତୁ ତାର ପାଲଟା ଜବାବ ବଦଳରେ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ କହିଥିଲେ, କିନ୍ତୁ ସେମାନେ ନ ଶୁଣି ଗୁଳି ବିନିମୟ କରିଥିଲେ, ଯାହାଫଳରେ ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। କିନ୍ତୁ ସେଠାରେ ଥିବା ମାଓବାଦୀମାନେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ସେଠାରେ ପଳାୟନ କରିଥିଲେ। ସର୍ଚ୍ଚ ଅପରେସନ୍ କରାଯାଇଥିବା ବେଳେ ଏକ ମହିଳା ମାଓବାଦୀର ମୃତ ଶରୀର ସେଠାରେ ପଡ଼ିଥିବା ଦେଖିବାକୁ ମିଳିଥିଲା, ଏବଂ ସେଠାରୁ ମୃତ ମାଓବାଦୀ ସହ ମାଓ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଗତ 9 ତାରିଖ ଦିନ ଏସ୍ପି କନ୍ଧମାଳ ତାଙ୍କର ସୋର୍ସେସ୍ ଜରିଆରେ ଖବର ପାଇଲେ କି କିଛି ମାଓବାଦୀ କାନାସାଲୁ ପାଖରେ ବୁଲୁଛନ୍ତି। ତ ସେ ଅନୁସାର ଦୁଇ ଟିମ୍ର ଅପରେସନ୍, ଏସ୍ଓଜି ଏଣ୍ଡ ଡିଭିଏଫ୍ର ମିଳିତ ଅପରେସନ୍ ଲଞ୍ଚ କରାଯାଇଥିଲା। ଗତକାଲି ଉପରବେଳେ 4:30 ପାଖାପାଖି ଆମର ଗୋଟେ ଟିମ୍ ଉପରେ ବହୁତ ହେଭି ଫାୟରିଂ ହୋଇଛି। ଅତର୍କିତ ଭାବରେ ମାଓବାଦୀମାନେ ଫାୟରିଂ କଲେ। ଫାୟରିଂ କରିବା ପରେ ଏମାନେ ଯେତିକି ବି ତାଙ୍କୁ ବୁଝାଇବାର ଚେଷ୍ଟା କରିଛନ୍ତି, ଅସଫଲ ହେବା ପରେ ସେମାନେ ସେଲ୍ଫ ଡିଫେନ୍ସରେ ନିଜକୁ ବଞ୍ଚାଇକି ଫାୟାର କଲେ। ଫାୟାର କଲା ପରେ ମାଓବାଦୀ ସମସ୍ତ ଚିତ୍ର ଭିତରେ ହେଇକି ସେଇଠୁ ପଳାଇ ଯାଇଥିଲେ। ସେ ଏରିଆରେ କୋମ୍ବିଂ ବେଳେ ଜଣେ ଲେଡ଼ି ମାଓବାଦୀର ଡେଡ଼୍ ବଡ଼ି ମିଳିଛି, ଏବଂ ବହୁତ ମାଓବାଦୀ ସାମଗ୍ରୀ ସବୁ ମିଳିଛି। ଗୋଟେ ଆଇଇଡି ବି ମିଳିଛି, ଗୋଟେ ବନ୍ଧୁକ ମିଳିଛି, ଗୁଳି ସବୁ ମିଳିଛି, ଏବଂ ତାଙ୍କର ଯେ ମାଓବାଦୀର ଯେ ବ୍ୟାଗ୍ ଥାଏ, ହାଇଭର୍ ସ୍ୟାକ୍, ସେସବୁ ମିଳିଛି। ବହୁତ ଅନ୍ୟ ଅଦର୍ ଇନକ୍ରିମିନେଟିଂ ମେଟେରିଆଲ୍ ସବୁ ବି ମିଳିଛି। ଗତକାଲି ତାପରେ ଆମେ ଟିମ୍ ସାଙ୍ଗରେ କଥା ହେଇକି ଏସ୍ପି ଅର୍ ଟିମ୍ର ଅପରେସନ୍ ଲଞ୍ଚ କରିଛନ୍ତି। ସେମାନଙ୍କର ସମ୍ଭାବିତ ଯେ କ୍ଷେତ୍ରକୁ ମାନେ ଯାଇପାରନ୍ତି ସେସବୁ ଏରିଆରେ ଏସ୍ଓଜି ଏବଂ ସିଆର୍ପିଏଫ୍କୁ ନେଇକି ଗୋଟେ ଅର୍ ଅପରେସନ୍ ସବୁ ଲଞ୍ଚ କରାଯାଇଛି। ଆମେ ଯାହା ଆଶା କରୁଛୁ କି ଆମେ ନିଶ୍ଚିତ ତାଙ୍କ ଭିତରେ କିଛି ଲୋକକୁ ଧରିବାରେ ସମ୍ଭବ ହେବ। ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇନି, ଯାହା ଜଣା ପଡ଼ୁଛି ଆମର ପଡ଼ୋଶୀ ରାଜ୍ୟର କାଡ଼ର ହେଇଥାଇପାରନ୍ତି। ସେଇ ଜାଗାରେ ଟୋଟାଲ 5 ଟେଣ୍ଟ ମିଳିଛି, ତ ଆମେ ଯାହା ଆଶା କରୁଛୁ 18-20 ଲୋକ ଥାଇପାରନ୍ତି, ପ୍ଲସ୍ ରାସନ ଯେତିକି ଥିଲା ସେ ବି 18-20 ଲୋକ ପାଇଁ ସେ ରାସନ ପର୍ଯ୍ୟାପ୍ତ ହେବ। ଏସବୁ କନ୍ଧମାଳ, କାଲାହାଣ୍ଡି, ବୌଦ୍ଧ, ନୟାଗଡ଼, KKBN ଲୋକ, ରାଉଲ ଏରିଆ କମିଟିର, ତାଙ୍କର ଯେ ପ୍ରବେବଲ୍ ଜାଗା ସବୁ ଯେ ହାଇଡ଼ ଆଉଟ୍ ଅଛି, ପ୍ରବେବଲ୍ ଏସ୍କେପ୍ ରୁଟ୍ ଅଛି, ସେସବୁ ଏରିଆରେ ଏବେ ଆମର ଅପରେସନ୍ ଚାଲିଛି। ମାଓ ସାମଗ୍ରୀ ମଧ୍ୟରେ ରହିଛି ଦେଶୀ ବନ୍ଧୁକ, ମାଓ ପୋଷାକ, ରେଡିଓ, ବିସ୍ଫୋରକ ସାମଗ୍ରୀ, ବ୍ୟାଟେରୀ, ମେଡିସିନ, ସୋଲାର ପ୍ଲେଟ, ଟିଫିନ ବାକ୍ସ, ରାସନ ସାମଗ୍ରୀ, ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ପ୍ରାୟ 20 ଜଣ ମାଓବାଦୀ ରହିଥିଲେ। ସେ ସବୁ ମାଓବାଦୀ KKBN ଡିଭିଜନର ବୋଲି ଗଣମାଧ୍ୟମକୁ IGP ଅପରେସନ୍ ଅମିତାଭ ଠାକୁର କହିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ସହ BSF କମାଣ୍ଡେଣ୍ଟ ସଞ୍ଜୀବ ଶର୍ମା, ଆଡିସନାଲ DGP ସଞ୍ଜୀବ ପଣ୍ଡା ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳରୁ ଶିବପ୍ରସାଦ ନାୟକ, ରିପୋର୍ଟ ଅଭିଯାନ ସମାଚାର।